Good morning Odisha. ଆସନ୍ତୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା। ଆଜି ହେଉଛି ଅକ୍ଟୋବର 19, ଶନିବାର। ତା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ଆଜି 14ଟି ଜିଲ୍ଲାରେ ପ୍ରବଳ ବର୍ଷିବ। ତେବେ ବର୍ଷାକୁ ନେଇ ଏହି 14 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି। ବିଲରେ ଧାନ ବାହାରିବାକୁ ବସିଲାଣି। ଚାଷୀକୁଳ ଅସରାଏ ବର୍ଷାକୁ ଚାହିଁ ରହିଛନ୍ତି। ବର୍ଷା ହେଲେ ବିଲରେ ସୁନା ଫଳିବ। ବର୍ଷକର ପରିଶ୍ରମ ଚାଷୀଙ୍କୁ ମିଳିବ। ପରବର୍ତ୍ତୀ ଖବର ରହିଛି, ଅତି ଭୀଷଣ ବାତ୍ୟା ରୂପ ନେଇପାରେ। ପବନର ବେଗ 150 କିମି ଡେଇଁପାରେ। ମାଡ଼ ହେବ ସିଧା ଓଡ଼ିଶା ଉପକୂଳରେ, ପାରାଦୀପଠୁ ବାଲେଶ୍ୱର ମଝିରେ। ଗ୍ଲୋବାଲ ଫରକାଷ୍ଟିଂ ସିଷ୍ଟମ ବା ଜିଏଫଏସ ମଡେଲ ଏମିତି ପୂର୍ବାନୁମାନ କରିଛି। ବାତ୍ୟା ରୂପ ନେଲେ ଏହାର ନାମକରଣ 'ଦାନା' ରଖାଯିବ। ଖାଲି ଜିଏଫଏସ ମଡେଲ ନୁହେଁ, ଏନସିପି ମଡେଲ ଆକଳନ ମଧ୍ୟ ବାତ୍ୟା ଆଶଙ୍କାକୁ ବଢ଼ାଇ ଦେଇଛି। 24 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା 30ରୁ 40% ଅଛି ବୋଲି ଆକଳନ କରାଯାଇଛି। କିନ୍ତୁ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଆସନ୍ତା ସପ୍ତାହରେ ବାତ୍ୟା ନେଇ ଏବେ ଯାଏଁ କୌଣସି ଆକଳନ କରାଯାଇନି। ଏହି ସମୟରେ ଲଘୁଚାପ ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ଅବପାତ ରୂପ ନେଇପାରେ। ଏହା ପ୍ରଭାବରେ ଉପକୂଳ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ ବର୍ଷା ହେବ। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଚଳିତ ଆର୍ଥିକ ବର୍ଷରେ ହିଁ ଆମ ରାଜ୍ୟରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱାଧୀନ ନୂଆ ସରକାର ଆମ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ଘୋଷଣା କରିସାରିଛନ୍ତି। କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନା ଓ ରାଜ୍ୟର ନିଜସ୍ୱ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ମିଳିତ ଭାବେ ଗୋଟିଏ କାର୍ଡ ଜାରି ହେବ। ଆକଳନ ଅନୁସାରେ ଉଭୟ ଯୋଜନା ଅଧୀନରେ ରାଜ୍ୟର 3.5 କୋଟି ଲୋକଙ୍କୁ ଏହି କାର୍ଡ ମିଳିବ। ଆୟୁଷ୍ମାନ ଭାରତ ଭଳି ଆମ ରାଜ୍ୟର 70 ବର୍ଷରୁ ଊର୍ଦ୍ଧ୍ୱ ବ୍ୟକ୍ତି ମଧ୍ୟ ଏହି କାର୍ଡରେ ସ୍ୱାସ୍ଥ୍ୟ ବୀମାର ସୁବିଧା ପାଇବେ। ଏବେ ରାସନ କାର୍ଡ ଇ-କେୱାଇସି ଚାଲିଛି। ଏହା ସରିବା ପରେ ରାଜ୍ୟର କେତେକ ସଂଖ୍ୟକ 70 ବର୍ଷରୁ ଊର୍ଦ୍ଧ୍ୱ ବୟସ୍କ ଏହି ସ୍ୱାସ୍ଥ୍ୟ ବୀମା ଯୋଜନାରେ ଉପକୃତ ହେବେ ବୋଲି ସ୍ପଷ୍ଟ ହେବ। ପରବର୍ତ୍ତୀ ଖବର ରହିଛି, ଏଥର ମଣ୍ଡିରୁ ଧାନ କିଣିପାରିବେନି ମିଲର। କେନ୍ଦ୍ରୀୟ ଏଜେନ୍ସି ବା ସମବାୟ ଏଜେନ୍ସି ମଣ୍ଡିରୁ ଧାନ କିଣିବେ। ଧାନ କ୍ରୟ ବ୍ୟବସ୍ଥାକୁ ସ୍ୱଚ୍ଛ କରିବାକୁ ଏଥର ବିଶେଷ ବ୍ୟବସ୍ଥା ହୋଇଥିବା ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ପ୍ରତି ମଣ୍ଡି ଦାୟିତ୍ୱରେ ଜଣେ ଜଣେ ଅଫିସର ରହିବେ। 4ରୁ 5ଟି ମଣ୍ଡି ଦାୟିତ୍ୱରେ ରହିବେ ଜଣେ ଜଣେ ସୁପରଭାଇଜର। କଟନୀ ଛଟନୀ ବନ୍ଦ କରିବାକୁ ଧାନର ମାନ ଥରେ ମାତ୍ର ଯାଞ୍ଚ କରିବାକୁ ହୋଇଛି ନିଷ୍ପତ୍ତି। ସେହିପରି ଟୋକନ ସମୟ ସୀମା ଜିଲ୍ଲାପାଳମାନେ ଚାହିଁଲେ ବଢ଼ାଇ ପାରିବେ। ରହିବନି କଟନୀ ଛଟନୀ, ବନ୍ଦ ହେବ ମିଲରଙ୍କ ମନମାନି। ମଣ୍ଡି ଜଗିବେ ମନ୍ତ୍ରୀ। ଏଥର ଧାନ କୁଇଣ୍ଟାଲ ପିଛା 3100 ଟଙ୍କା। ପରବର୍ତ୍ତୀ ଖବର ରହିଛି, ବେଙ୍ଗାଲୁରୁ ଟେଷ୍ଟର ପ୍ରଥମ ଇନିଂସରେ ନ୍ୟୁଜିଲାଣ୍ଡ 356 ରନରେ ଅଗ୍ରଣୀ ରହିଥିଲା। ଏହାକୁ ନେଇ ପୂର୍ବତନ କ୍ରିକେଟର ସଞ୍ଜୟ ମାଞ୍ଜରେକର ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି। ରୋହିତଙ୍କୁ ତାଙ୍କ ନେତୃତ୍ୱରେ ଧୋନୀଙ୍କ ଭଳି କ୍ୱାଲିଟି ଆଣିବାର ଆବଶ୍ୟକତା ଅଛି ବୋଲି ସେ କହିଛନ୍ତି। କାରଣ ହେଉଛି ରୋହିତ ଏହି ଟେଷ୍ଟରେ ଅଧିନାୟକ ଭାବେ ଅନେକ ଭୁଲ କରିଥିଲେ। ଟସ୍ ପରେ ଓଦା ପିଚରେ ବ୍ୟାଟିଂ ଚୟନ କରିବା ସବୁଠାରୁ ବଡ଼ ଭୁଲ ଥିଲା। ଏହାଯୋଗୁ ଦଳ ମାତ୍ର 46 ରନରେ ଅଲଆଉଟ ହୋଇଯାଇଥିଲା। ପରେ ପିଚ୍ ଶୁଖି ଯାଇଥିଲା, ଯାହାର ଫାଇଦା ନ୍ୟୁଜିଲାଣ୍ଡ ଉଠାଇଥିଲା। ପରବର୍ତ୍ତୀ ଖବର ରହିଛି, ଆଜି ସୁନା ରୁପାର ଦର ବଢ଼ିଛି। ସ୍ୱର୍ଣ୍ଣ ଅଳଙ୍କାର ବଜାର ସୁନା ଓ ରୁପାର ନୂଆ ଦର ଜାରି କରିଛନ୍ତି। ଏଥିରେ ସୁନା ଦର ନୂଆ ରେକର୍ଡ ସ୍ତରକୁ ପହଞ୍ଚିଛି। ଆଜି ରାଜଧାନୀରେ 24 କ୍ୟାରେଟ ସୁନା 550 ଟଙ୍କା ମହଙ୍ଗା ହୋଇ 10 ଗ୍ରାମ ପିଛା ଦର 79,900 ଟଙ୍କାର ରେକର୍ଡ ସ୍ତରକୁ ପହଞ୍ଚିଛି। ଏହାପୂର୍ବରୁ ଗୁରୁବାର ଏହି ଦର 79,350 ଟଙ୍କାରେ ଶେଷ କାରବାର କରିଥିଲା। ଗତ ତିନି ଦିନ ହେଲା ସୁନାର ଦର ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର ରହିଛି, ଚଳିତ ବର୍ଷ ତୃତୀୟ ଥର ପାଇଁ ରୁଷିଆ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ଗତ ଜୁଲାଇ ମାସରେ ଦୁଇ ନେତା ପ୍ରଥମ ଥର ପାଇଁ ସାକ୍ଷାତ କରିଥିଲେ, ଯେଉଁଥିରେ ଦୁଇ ଜଣଙ୍କ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ଏବେ ପୁଣି ଥରେ ମୋଦି ଚଳିତ ମାସ 22 ଓ 23 ତାରିଖରେ ରୁଷିଆ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତରେ ସେ ବ୍ରିକ୍ସ ସମ୍ମିଳନୀରେ ଯୋଗଦେବେ। ମୋଦି ତାଙ୍କ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ବ୍ରିକ୍ସ ସଦସ୍ୟ ଦେଶ ତଥା ତାଙ୍କ ସହ କାଜାନରେ ଆମନ୍ତ୍ରିତ ନେତାଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର ରହିଛି, ଏବେ କାର୍ତ୍ତିକ ମାସ ଆରମ୍ଭ ହେଲାଣି। ମାସ ଆରମ୍ଭ ପୂର୍ବରୁ ପରିବା ଦର ଆକାଶ ଛୁଆଁ ହେବାରେ ଲାଗିଛି। ସବୁ ପରିବା 80ରୁ ଖସି 100 ଛୁଇଁଲାଣି ତ ଆଉ କିଏ 100 ଟପିଗଲାଣି। ଏହାର ପ୍ରଭାବ ପରିବା ବଜାରରୁ ହାଣ୍ଡିଶାଳ ଉପରେ ପଡ଼ିଛି। 500 ଟଙ୍କାରେ ବ୍ୟାଗ ଫୁଲ ହୋଇଯାଉଥିବା ବେଳେ ଏବେ 1000 ଟଙ୍କାରେ ବି ବ୍ୟାଗ ଫୁଲ ହେଇପାରୁନାହିଁ। ଯାହାକୁ ନେଇ ଏବେ ସବୁ ବର୍ଗର ଗ୍ରାହକ ଚିନ୍ତାରେ ପଡ଼ିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ରହିଛି, ଆଜି ମୁମ୍ବାଇରେ ଓଡ଼ିଶା ସରକାର ଆୟୋଜନ କରୁଛନ୍ତି 2 ଦିନିଆ ନିବେଶକ ସମ୍ମିଳନୀ ଓ ରୋଡ୍ ଶୋ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଶିଳ୍ପମନ୍ତ୍ରୀ ସଂସଦ ସ୍ୱାଇଁଙ୍କ ସହ ରାଜ୍ୟର ବରିଷ୍ଠ ଅଧିକାରୀମାନେ ସାମିଲ ହେବେ। ଶିଳ୍ପାୟନ କ୍ଷେତ୍ରରେ ରାଜ୍ୟକୁ ଅଧିକ ପୁଞ୍ଜି ଆଣିବା ଲକ୍ଷ୍ୟରେ ଦିଲ୍ଲୀ ପରେ ମୁମ୍ବାଇରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଯେଉଁଥିରେ ନିବେଶକଙ୍କ ସହ ଆଲୋଚନା କରିବେ ରାଜ୍ୟ ସରକାର। ସେହିପରି ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ଆୟୋଜନ ହେବାକୁ ଥିବା ଇଣ୍ଡିଆ କେମ୍ କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଏଥିରେ ପାରାଦୀପ, ଗୋପାଳପୁର ଓ ଧାମରାକୁ କେମିକାଲ ଶିଳ୍ପ ଆସିବା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ରହିଛି, ଇସ୍ରାଏଲ ସୈନ୍ୟବାହିନୀ ହମାସ ନେତା ୟାହିୟା ସିନୱାରଙ୍କୁ ହତ୍ୟା କରିବା ପରେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଏକ ବଡ଼ ଘୋଷଣା କରିଛନ୍ତି। ଅକ୍ଟୋବର 17ରେ ତାଙ୍କ ସମ୍ବୋଧନରେ ସେ କହିଛନ୍ତି ଯେ ଖୁବଶୀଘ୍ର ହମାସ ସହ ଚାଲିଥିବା ଯୁଦ୍ଧକୁ ସେ ସମାପ୍ତ କରିଦେବେ। କିନ୍ତୁ ଏଥିପାଇଁ ହମାସରେ ବନ୍ଦୀ ଥିବା ବନ୍ଧକମାନଙ୍କୁ ମୁକ୍ତ କରିବାକୁ ପଡ଼ିବ। ତେବେ ହମାସ ଇସ୍ରାଏଲର ସର୍ତ୍ତ ଗ୍ରହଣ କରିବ କି ନାହିଁ ତାହା ଜଣାପଡ଼ିନି। କାରଣ ଇସ୍ରାଏଲ ସୈନ୍ୟ ଯୁଦ୍ଧରେ ବହୁ ବଡ଼ ନେତାଙ୍କୁ ହତ୍ୟା କରିଛନ୍ତି। ହମାସ କବଜାରେ 102 ବନ୍ଧକ ଅଛନ୍ତି। ଏମାନଙ୍କୁ ମୁକ୍ତ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଚାଲିଛି। ପରବର୍ତ୍ତୀ ଖବର ରହିଛି, ଭରତପୁର ଥାନାରେ ପୋଲିସ ସହ ଆର୍ମି ମେଜର ଓ ବାନ୍ଧବୀଙ୍କ ବିବାଦ ଘଟଣାରେ ଶନିବାର କମିଶନର ଆଗରେ ଉପସ୍ଥିତ ହେବେ କ୍ରାଇମବ୍ରାଞ୍ଚ ଏଡିଜି। ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଅଧିକାରୀ ଉପସ୍ଥିତ ରହିବେ। ଆଜି ପର୍ଯ୍ୟନ୍ତ ହୋଇଥିବା ତଦନ୍ତ ସମ୍ପର୍କିତ ସମସ୍ତ ତଥ୍ୟ କମିଶନରଙ୍କୁ ପ୍ରଦାନ କରିବ କ୍ରାଇମବ୍ରାଞ୍ଚ। ସ୍ପେଶାଲ ସର୍କିଟ ହାଉସରେ ପହଞ୍ଚିଲେ justice Chittaranjan Das. Crime branch ADG ଏବଂ ଭରତପୁର ଥାନା ଘଟଣାର ତଦନ୍ତକାରୀ ଅଧିକାରୀ ମଧ୍ୟ ପହଞ୍ଚିଥିବା ସୂଚନା ରହିଛି।